ମୋଦି କହୁଛନ୍ତି ନରେନ୍ଦ୍ର ମୋଦି ଓକେ କଲେ ଆମେ ସାଇନ୍ କରିବୁ। ଓଡ଼ିଶାରେ ଫାଇଟ୍ ବଡ଼ ଜୋରଦାର ହେବ, ଓଡ଼ିଶାରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟେଇକି ଆମେ ଏକାକୀ ଲଢ଼ିବୁ ଏବଂ ପୂର୍ଣ୍ଣ ବହୁମତ ହାସଲ କରିବୁ। ଦେଖନ୍ତୁ ପ୍ରଥମ ପାଳିରେ ବାଲେଶ୍ୱରରେ ମାନେ ପ୍ରଥମ ପାଳିରେ 2 ବର୍ଷ କାଳ କୋଭିଡ୍ ଆଉ ସେଥିପାଇଁ ଆମର ଏମ୍ପିଲେଡ୍ ପ୍ରତ୍ୟାହୃତ ହେଲା ପରେ ବି ଯେତିକି କାମ ହୋଇଛି ଏତିକି କେବେ ଅତୀତରେ ହୋଇନଥିଲା। ବାଲେଶ୍ୱରରେ ରେଳ କ୍ଷେତ୍ରରେ କୁହନ୍ତୁ, ରାସ୍ତା କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କୁହନ୍ତୁ, ଆମେ ଅନନ୍ୟ ଆଉ ସାଧାରଣ। ଆଜି ଶେରଗଡ଼ରୁ ଝରଣାଘାଟି ପର୍ଯ୍ୟନ୍ତ 125 କୋଟି ଟଙ୍କା ରାସ୍ତା ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନରେ ମଞ୍ଜୁରି ହୋଇଛି। ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ହେବା ପାଇଁ ସବୁ ବ୍ୟବସ୍ଥା ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।